ଆଳାପ କରିବାକୁ ଦିନେ ମନ ହେଲା ବୋଲି ନିରୋଳା ସ୍ଥାନକୁ ଡାକିଥିଲି ମୁହିଁ ଶାଳିକି ନାହିଁ ନାହିଁ କରି ଶାଳି ବି ଆସିଲା ମନ ମୋର ଟିକେ ଜାଣିକି ହେଲେ ଯାଉ ଯାଉ ଶାଳି ଚାହିଁଲା ସେ ଖାଲି ବୁଲି ବୁଲିକି ପଚାରିଲି ମୁହିଁ ତାକୁ ଦେହ ତୋର କ'ଣ ଭଲ ନାହିଁ କି ନ ଜାଣିଲା ପରି ହେଲା ସିଏ କାହିଁ ମୋ ସାଥିରେ ଗପି ଗପିକି ହେଲେ ମୁଁ ତ ସାଧା ସିଧା ମଣିଷଟାଏ ଏସବୁ ମୁଣ୍ଡରେ ମୋର ପଶିଲା ନାହିଁ କି ଦେଖିଲା ବେଳକୁ ବୟଫ୍ରେଣ୍ଡ ତାର ଚାହିଁ ବସିଥିଲା ଆଗରୁ ଖବର ପାଇକି ହେଲେ ମୋତେ କି ଜଣା ଶାଢ଼ୀର ଏତେ କାରନାମା ମୁଣ୍ଡ ମୋର ଘୁରିଲା ପରି ଲାଗିଲା କାହିଁକି ସେଠୁ କାହିଁ ମୋର ମନେ ପଡ଼ିଗଲା ଘରଣୀ କଥା ଛାଞ୍ଚୁଣିଟା ଆଉ ରେଡ଼ି ରଖିଥିବ କି କାନ ନାକ ମୋଡ଼ି ମୁଁ ଘରକୁ ଆସିଲି ଧାଇଁ ଧାଇଁକି